ଏଇଟା ଥିଲା ଭିଡ଼ିଓର ଛୋଟ ଏକ ପାର୍ଟ। ଭିଡ଼ିଓଟି ଫୁଲ୍ ଦେଖିବା ପାଇଁ ଆମେ ଟିକଟଟି କାଟିଲୁ। ଟିକଟ ଏବେ କଟା ସରିଗଲା। ଭିଡ଼ିଓଟି ଫୁଲ୍ ଦେଖିବା ପାଇଁ ଆପଣ ପୁରା ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପୁରା ଧମାକେଦାର ହେବାକୁ ଯାଉଛି। ଏବେ ଆମେ ଟିକଟ କଟା ସରିଲା। ଏବେ ଟିକେ ଭିତରକୁ ଏଣ୍ଟ୍ରି କରିବା, ଭିତରେ କେମିତି ସାଜସଜା ଦେଖିବା, ତାପରେ ରାତି ବେଳକୁ ଖାଇ ପିଇ ଯାତ୍ରା ପାଇଁ ଏଣ୍ଟ୍ରି କରିବା। ଚାଲନ୍ତୁ ଭିତରକୁ ଏବେ ଯିବା। ଟିଙ୍ଗୁରୁ ଫିଙ୍ଗୁରୁ ମାନେ ଏଠି ବୁଲାବୁଲି କରୁଛନ୍ତି। ଏବେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଭିତରେ ସବୁ ଚେୟାର ଭୂମିକମ୍ପରେ ଖେଳାଖେଳି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆମର ଟିକେ ଆଗରେ ପଡ଼ିଛି ସିଟ୍, ପୁରା ସାମ୍ନା ଫ୍ରଣ୍ଟରେ ପୁରା ଖତରନାକ ହେବାକୁ ଯାଉଛି। ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମ୍ୟାଡ଼ାମଙ୍କର ଗ୍ରେଟ୍ ଏଣ୍ଟ୍ରି ହେବାକୁ ଯାଉଛି। ଆପଣମାନେ ଧ୍ୟାନ ସେ ଲକ୍ଷ୍ୟ କରିଥାନ୍ତୁ। ମ୍ୟାଡ଼ାମ ଆଗପଟରୁ ବାହାରିବେ, ଆପଣମାନେ ତାଙ୍କୁ ଦେଖି ଟିକେ ତାଳି ମାରିଦେବେ। ଓକେ ନା? Thank you so much. Namaskar. Namaste. Jai Jagannath. Jai Jagannath. पूरी आशा ମୁଁ ଜାଣିପାରୁଛି ଯେତେବେଳେ ମୁଁ ଏଣ୍ଟ୍ରି କଲି ସେତେବେଳେ ମୋତେ ସମସ୍ତେ ବ୍ୟାକ୍ ଷ୍ଟେଜ୍ କହିଲେ ଯେ ମ୍ୟାମ୍ ବହୁତ ଲେଟ୍ ହେଇଗଲା, ସବୁ ସରିଗଲାଣି ଆଉ ସବୁ ଲୋକ ବି ରାଗିଗଲେଣି। ମୁଁ କହିଲି ଯେ କେବେ ରାଗିବେନି, ମୁଁ ଜାଣିଛି ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଥିବ ମୋତେ ୱେଲକମ୍ କରିବା ପାଇଁ ଏଇ ଗାଁକୁ, ଏଇ ମାଟିକୁ। ଆଉ ଆସିଲା ପରଠୁ ମୁଁ ଏତେ ଜଣଙ୍କର ସ୍ମାଇଲ୍ ଦେଖୁଛି, ଏତେ ସାରା ଭଲ ପାଇବା ଆଶୀର୍ବାଦ ଏବେଠୁ ମୋତେ ମିଳିଲାଣି। ମୁଁ ଜାଣିପାରୁନି ଗଲାବେଳେ ମୁଁ କ'ଣ କରିବି। ମନ ଖୋଲିକି ହସନ୍ତୁ, କେହି କିଛି କହିବେନି। ଡାଇଲଗଟା କହିବେ କି ନାଇଁ? ମୁଁ ନା କେବଳ ଏତିକି ହିରୋ ହିରୋଇନ୍ ଏଠି ଅଛନ୍ତି, ହିରୋ ମାନେ ତ ସବୁ ବସିଛନ୍ତି, ଆଉ କେହି କହିଲେନି, ଆଉ କେହି ଜାଣିନାହାନ୍ତି। ମୁଁ ନା ଟଙ୍କା ପଇସାରେ ଜମା ଭୁଲ ହୁଏନି। ଆଜି ଭାବୁଛି ମେନ୍ ଗେଟ୍ ପାଖରେ ବସିବି, ଗୋଟେ ପର୍ସ ଧରିକି ଯେତିକି ମା ମାନେ, ଭାଉଜ ମାନେ, ଭାଇ ମାନେ, ସବୁ ମଉସା ମାଉସୀ ଯେତିକି ପଇସା ଧରିକି ଆସିଛନ୍ତି ଲୁଚେଇକି, ସମସ୍ତଙ୍କ ପଇସା ନେଇକି ଯିବି। ଦେବି ତ? ନେବିନି, କାହା ପଇସା ନେବିନି। ଆଜି ଗୋଟେ ଦିନ ମୋ ପାଇଁ ବହୁତ କଷ୍ଟକର ଥିଲା। ଆପଣମାନେ ଦେଖିପାରୁଛନ୍ତି ମୁଁ କେତେ ଟାୟାର୍ଡ ଅଲରେଡି ଅଛି। ଏପଟେ କେବଳ ସବୁ ହିରୋ ମାନେ ଅଛନ୍ତି, ଆଉ କୋଉଠି ହିରୋ ନାହାନ୍ତି। କଣ ଏତେ ଚିଲଉଥିଲେ? ଗାଇବାକୁ ରେଡି?
म्यूजिशियन भाई मान को मोर प्रणाम बहुत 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 धन्यवाद एते बेसुरा लोक को भी आपण माने एते बढ़िया स्वर दे देले थैंक यू सो मच अच्छा एबे हम गीत गाय के बोर करबेनी बहुत गप्पी लेली एबे डांस डांस यस ओ गीत नाचबा हो गई तो टटोली संबलपुरी गजल गजल टाटू वाली जोड़े के कौन है किसी के कोठे कौन है टाटू वाली रेडी मोर के तुमने कंडीशन मो जोठी भी डांस करे जोठी ताली थाई चिल्लाच भी थाई मो सेपरे ठिया हुए आपण हसिबे ता सहित ताली मारिबे रेडी तो आपण माने डिसाइड करो तो मो को पटे ठिया हेबी म्यूजिक प्लीज ताली जो पटे मो सेपरे ठिया हेबी को पटे जिगर सारी उम्र दोनों प्रेम की दिली चंद जिगर सारी उम्र दोनों प्रेम की दिली चंद जिगर सारी उम्र
कोई प्रेम पुजारी गली तेरे मोहर प्यारे देखी कोई तू सुंदर हाथे वाली दिल दिया जब मैं आसी कोई रही बंदू गली गली तू नाम दिला
Music.